ଯିବେ, ସବୁ ଜାଗାରେ ପ୍ରୋବ୍ଲେମ୍ ଅଛି। ବାସ୍ତୁ ସମସ୍ୟା ଗୋଟେ ଆଜିର ଡେଟ୍ରେ ଗୋଟେ ପ୍ରଚଣ୍ଡ ସମସ୍ୟା ଅଟେ। ଏଠି ଡାଉଟ୍ କରିବାର କିଛି ନାହିଁ। ବଟ୍ ବାସ୍ତୁ ସମସ୍ୟାଠୁ ବେଶୀ ମାନସିକ ସମସ୍ୟା ମୁଣ୍ଡରେ ପଶିଯାଇଛି। ମୁଣ୍ଡରେ ଭୂତ ପଶେଇ ଦେଇଛନ୍ତି ଯେ ଏଇଟା ବାସ୍ତୁ ଦୋଷ, ଏଇଟା ବାସ୍ତୁ ଦୋଷ, ଏଇ ବାସ୍ତୁ ଖରାପ ହେଲେ ଏଇଆ ହେଇଯିବ, ସେ ବାସ୍ତୁ ଖରାପ ହେଇଗଲେ ସେଇଆ ହେଇଯିବ। ଭାଇ, ବାସ୍ତୁ ସମସ୍ୟା ସମସ୍ୟାକୁ ଦେବା ପାଇଁ ତ ସେ ଲୋକକୁ 71 ମାସ ଟାଇମ୍ ଲାଗିଯାଏ ଭୟଙ୍କର ଭାବରେ। ଆଉ ଖାଲି ବାସ୍ତୁ ଦୋଷ ସମସ୍ୟା କେତେବେଳେ ଦିଏନି। ବାସ୍ତୁ is a part, vastu plus astrology. ଯଦି ଜାତକରେ ଆମର ସେଇଭଳିଆ ପିତୃଦୋଷଟେ ଅଛି ଆଉ ତାପରେ ବାସ୍ତୁ ଦୋଷ ଅଛି, ବାସ୍ତୁଟା କାହାକୁ ଏଫେକ୍ଟ କରିବ? ଜାତକକୁ କରିବ ନା। ସେଠି ତ ଘୋଡ଼ା, ଭେଡ଼, ବକରୀ, ଛେଳି, ମେଣ୍ଢା ତ ରହୁନାହାନ୍ତି, ମଣିଷ ରହୁଛନ୍ତି ନା। ତ ବାସ୍ତୁ ଯାହା ବି ନେବେ, ନେଗେଟିଭ୍ ଏଫେକ୍ଟ ପକେଇବ, କାହାକୁ ପକେଇବ? ମଣିଷକୁ ପକେଇବ। ମଣିଷକୁ କେତେବେଳେ ପକେଇବ? ବୟସ କେତେ ହେଲା? 40। 40। 30 ବର୍ଷ ପୂର୍ବରୁ ବାସ୍ତୁ ଜାଣିଥିଲ? 30 ବର୍ଷ ପୂର୍ବରୁ ବାସ୍ତୁ ଆଣିକି କୁଟୁଥିଲା, ଆଜି କାହିଁ କୁଟିଲା? ବାସ୍ତୁ ଯେତେବେଳେ ବି ଯାଅ କ୍ଲାସ୍, ବାସ୍ତୁ ସମସ୍ୟା ସେତେବେଳେ ଦେବ ଯେତେବେଳେ ଜାତକର ଗ୍ରହ ଦଶାଟା ସେଇ ଡାଇରେକ୍ସନକୁ ଯିବ, ସେଇ ଯୋଗଟା ଆକ୍ଟିଭେଟ୍ ହେବ। ନୋ ପ୍ରୋବ୍ଲେମ୍। ତମେ କହିବ ଯେ ଆମର ପିତୃଦୋଷ ଅଛି। କେଉଁ ଗଧ କହିଲା? ପିତୃଦୋଷ is there, କିନ୍ତୁ ସେ ପିତୃଦୋଷଟା ଯେଉଁ ଘରେ ଅଛି, ଯଦି ସେ ଘରଟା ବା ସେ ରାଶିଟା ଦଗ୍ଧ ରାଶିରେ ଅଛି, ଜଳି ଯାଇଛି, ସେ ପିତୃଦୋଷ ଥିଲେ କେତେ, ନଥିଲେ କେତେ? କନସେପ୍ଟ ବୁଝ। ଏଇଟା ତ ଦୁର୍ଯୋଗଠୁ କାଟିଲା, ସେମିତି ନା ରାଜଯୋଗ ବି କାଟିଦିଏ। ଧରାଯାଉ ଜଣଙ୍କର ଜାତକରେ ଆମେ ଦେଖୁଛୁ ଯେ ହଂସ ରାଜଯୋଗ ଅଛି କିମ୍ବା ଶଶ ରାଜଯୋଗ ଅଛି କିମ୍ବା ସବୁଠୁ ବଢ଼ିଆ ଭଦ୍ର ମହାପୁରୁଷ ରାଜଯୋଗ, ପଞ୍ଚ ମହାପୁରୁଷ ରାଜଯୋଗ, କିଛି ବି ଅଛି, କିନ୍ତୁ ସେଇଟା ଗୋଟେ ଦଗ୍ଧା ରାଶି ଭିତରେ ପଡ଼ୁଛି। ଅଲରେଡ଼ି ତ ଘରଟା ଜଳିଯାଇଛି, ତ ସୁଫଳ କ'ଣ ଦେବାର ଅଛି? ମୋ କୁଣ୍ଡଳୀରେ ହଂସ ରାଜଯୋଗ ଭୋଗୁଥା, ଥିଲେ କ'ଣ ହବ? ତତେ ଦେଖାଯାଉଛି, ବଟ୍ ଅଲରେଡ଼ି ଏନଭାରମେଣ୍ଟ ଜଳିଯାଇଛି। ଇମ୍ପୋର୍ଟାଣ୍ଟ କ'ଣ ଅଟେ ନା ଏନଭାରମେଣ୍ଟ। ଯଦି ଏନଭାରମେଣ୍ଟ ଷ୍ଟ୍ରଙ୍ଗ ନାହିଁ, ଏନଭାରମେଣ୍ଟର ଏନର୍ଜି ନାହିଁ, ସେଇଠି ଯେଉଁ ଗ୍ରହ ବି ବସିଯାଉ, କ'ଣ କରିବ? କିଛି କରିବନି। ଏ 2 ଦିନ ତଳେ ଗୋଟେ ଆସିଥିଲା, ଶନି ମହାଦଶା ସରିଗଲାଣି, ବୃହସ୍ପତି ଯାଉଛି। ସେଦିନ ତାକୁ ଜଣା ପଡ଼ିଲା ଯେ ଶନି ମହାଦଶା ଏତିକି ଦିନ ଭୋଗୁଥିଲା। କ'ଣ କରିବ? They are not so conscious about this. ଜଡ଼ ଲୋକ ସେ, ଶନି ବାଡ଼ଉ କି ରାହୁ ବାଡ଼ଉ, ତାଙ୍କୁ କଷ୍ଟ ଜଣା ପଡ଼େନି। ହଁ, ଏମିତି ଚାଲୁଛି, ଚାଲିଛି। ଯେତେବେଳେ ନାକ ପାର ହେଇକି ମୁଣ୍ଡ ପଶିଲା, ସେତେବେଳେ ଦେଖିଲା ଯେ ଓତିରି, ମୁଁ ଆଜି ଦାଣ୍ଡର ଭିକାରୀ ହେଇଛି। ଫାଇଭ୍ ଷ୍ଟାର୍ ହୋଟେଲରେ କାମ କରୁଥିଲି, ରୋଡ଼ ସାଇଡ଼ରେ ଠେଲା ଦେଇକି ବସିଛି। କିଏ ବସେଇଲା? କାଲି ପର୍ଯ୍ୟନ୍ତ କାରରେ ବସିକି ବଡ଼ ବଡ଼ କମ୍ପାନୀ ଯାଉଥିଲି, ଆଜି ଗୋଟେ ଛତା ଗାଡ଼ିକି ରୋଡ଼ ସାଇଡ଼ରେ କପଡ଼ା ବିକୁଛି। ଦିନ ସାରା ମେହନତ କଲେ 500 ଟଙ୍କା ବି କମଉନି। କିଏ କରେଇଲା? ଖୋଲ ତାଡ଼ କଲାବେଳେ ବାହାରିଲା। ଓ ଶନି ମହାଦଶା ସରିଲା ବେଳେ ବାହାରିଲା। ତ ବାସ୍ତୁ ଦୋଷର ଏଫେକ୍ଟ କାହାକୁ? ମଣିଷକୁ, ଜାତକକୁ। ଜାତକକୁ କେତେବେଳେ? ସେଇ ଅନୁସାରେ ତାର ଦଶା, ଅନ୍ତର୍ଦଶା ସପୋର୍ଟ କରୁଥିବା କଥା, ସୁଟ୍ କରୁଥିବା କଥା। ଯଦି କରୁନି, ତାହେଲେ ବାସ୍ତୁ ଦୋଷ ଥାଉ ନା, ବାସ୍ତୁ ଦୋଷ ଥାଉ, କ'ଣଟା ହେଇଯିବ?